ସୋସିଆଲ ମିଡ଼ିଆ ପ୍ରେମର ପରିଣତି ବଡ଼ ଭୟଙ୍କର। ବିଭିନ୍ନ ସମୟରେ କିଛି ବି ପରିଚୟ ନଥାଇ ଗଢ଼ି ଉଠେ ପ୍ରେମ ସମ୍ପର୍କ ଓ ପରେ ଅଘଟଣ ପଦାକୁ ଆସିଥାଏ। ଫେସବୁକ୍ ପ୍ରେମକୁ କେନ୍ଦ୍ର କରି ନିର୍ଧୁମ ମାଡ଼। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବଡ଼ବଜାର ଛକରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଆଜି ଅପରାହ୍ନରେ ବାଲେଶ୍ୱର ଅଞ୍ଚଳର ତିନିଜଣ ଯୁବତୀ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ବାଡ଼ିରେ ନିର୍ଧୁମ ମାଡ଼ ମାରୁଥିବା ବେଳେ ଲୋକେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ। ମାଡ଼ ଖାଇଥିବା ଯୁବକଙ୍କ କହିବା ଅନୁଯାୟୀ ଏହି ଯୁବତୀମାନେ ତାଙ୍କୁ ଫେସବୁକ୍ରେ ବନ୍ଧୁତା କରି ମେସେଞ୍ଜରରେ ଚାଟିଂ କରି ଦେଖା କରିବାକୁ ଡାକି ନିର୍ଧୁମ ମାଡ଼ ମାରିଥିଲେ। ଏହି ଭିଡ଼ିଓ ଏବେ ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।